ନମସ୍କାର। ଆମମାନେ ଏଠି ଏକାଠି ହେଇଛେ କବି ଶ୍ରୀ ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ଶବ୍ଦ ଶ୍ରଦ୍ଧାଞ୍ଜଳି ଦେବା ପାଇଁକି। ତେବେ ଆସନ୍ତୁ ଶୁଣିବା ସାର୍ଙ୍କର ଗୋଟେ ସୁନ୍ଦର କବିତା। କବିତାର ଶୀର୍ଷକ ତସ୍କର, କବି ଶ୍ରୀ ରାଜେନ୍ଦ୍ର କିଶୋର ପଣ୍ଡା। ପ୍ରତ୍ୟେକ ସତର୍କ ଘଣ୍ଟି ଭାଙ୍ଗି ଦେଇଛି ମୁଁ କେବେଠୁ। ନିଦ ମାଟି ଛାଟି ଦେଇଛି ଗ୍ରାମ, ନଗ୍ର, ଶିବିର ସବୁଠି। ଛାଇ ଆଉ ଶୂନ୍ୟ, ସହଚରୀ ଆଉ ରକ୍ଷୀମାନଙ୍କର ଗ୍ରହଣରୁ ଛଳଛଳେଇ ଯାଉଥିବା ଗିଲାସ ଆଉ ଫର୍ଦ୍ଦ ଫର୍ଦ୍ଦ କାଗଜର ଗତିଶୀଳ ପରିବେଶ ଭିତରୁ ଓହରି ଆସି ଶୂଳ ଭୋଗୁଥିବା ମୁହୂର୍ତ୍ତମାନଙ୍କର ନୀରବତାକୁ ଅଙ୍ଗେ ନିଭେଇ ସେଇ କିମ୍ବଦନ୍ତୀୟ ତସ୍କର ପାଇଁ ମୋର ଅପେକ୍ଷା। ନିବୁଜ ଶାମୁକା ଭିତରେ ସମୁଦ୍ର ଯାକର ହାହାକାର, ନିବୁଜ ଶାମୁକା ଭିତରେ ସମୁଦ୍ର ଯାକର ହାହାକାର, ଅମୁହାଁ ଦେଉଳ ଭିତରେ ନିର୍ବେଦ ଦୈବତ୍ୱର ହାହାକାର, ଗବାକ୍ଷୀ ଫୋଟକା ଭିତରେ ସାରା ଆକାଶର ହାହାକାର, ମୋ ଭିତରେ ବନ୍ଦୀ ହୋଇ ରହିଛି ଅସମାହିତ ଆବିଷ୍କାର। ସବୁ ରାସ୍ତାକୁ ଆକର୍ଷି ଆଣିଛି ମୋରି ଦିଗକୁ। ପ୍ରତ୍ୟେକ ସିନ୍ଦୁକ, ପ୍ରତ୍ୟେକ ପେଟିକା, ପ୍ରତ୍ୟେକ ଅଧିକାର ଖୋଲା କରି ରଖିଛି। କାନ୍ଥ, ଛାତ, ଚଟାଣ ସବୁଠି ଖଞ୍ଜି ଦେଇଛି ଆଗମ ନିଗମ ଦ୍ୱାର। ପ୍ରତ୍ୟେକ ପାହୁଣ୍ଡ ଶବ୍ଦକୁ ଆଗେଇ ଆଣିଛି ଏକ ବିନ୍ଦୁ ଆଡ଼େ। ଉଗ୍ର କାପାଳିକ ପରି ପ୍ରତ୍ୟେକ ମନ୍ତ୍ରରେ ମୋର ଭରି ରଖିଛି ଆବାହନର ତେଜ, ତଡ଼ିତ ବିସର୍ଜନର ପ୍ରଖରତା। ଯେତିକି ଇଚ୍ଛା ସେତିକି ଆଲୋକ, ସେତିକି ଅନ୍ଧାର, ନିର୍ଘଣ୍ଟ ଅନୁଯାୟୀ ନିଯୋଗ, ଦୁବ, ଅକ୍ଷତ, ଘୃତ, ମନ୍ଦାର, ଅଗ୍ନି, ଅନ୍ନ, ବଳି, ଆବିର୍ଭାବ ଓ ଅନ୍ତର୍ଧ୍ୟାନର ସକଳ ସମ୍ଭାବନା, ଯାହା ଯେତିକି ଲୋଡ଼ା ତାହା ସେତିକି। ସାରା ଜୀବନ ଉପାର୍ଜନ କରି ସଞ୍ଚି ରଖିଛି ବିପୁଳ ସମ୍ଭାର ମୋର ଅପ୍ରମିତ ବିଭୂତି, ଲୁଣ୍ଠିତ ହୋଇଯିବା ପାଇଁ ଅପେକ୍ଷା କରିଛି ତସ୍କରକୁ। ସାରା ଜୀବନ ଉପାର୍ଜନ କରି ସଞ୍ଚି ରଖିଛି ବିପୁଳ ସମ୍ଭାର ମୋର ଅପ୍ରମିତ ବିଭୂତି, ଲୁଣ୍ଠିତ ହୋଇଯିବା ପାଇଁ ଅପେକ୍ଷା କରିଛି ତସ୍କରକୁ। ପ୍ରତ୍ୟେକ ମୌକାର ସମ୍ଭାବନାକୁ ପୂର୍ଣ୍ଣ କରିଦେଇଛି ନିଶ୍ଚିନ୍ତତାରେ ନିଷ୍ଠୁର ତସ୍କର। ନିଷ୍ଠୁର ତସ୍କର କେତେବେଳେ ସେ ଆସିଥିଲା, ଚାଲିଗଲା ପୁଣି କେତେବେଳେ। ଧନ୍ୟବାଦ, ନମସ୍କାର।